ଏହି ବିକଳ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ରା ଉଦୟଗିରି ବ୍ଲକ ଡାବରାଗୁଡ଼ା ଗ୍ରାମ ପଞ୍ଚାୟତ ଡାବରାଗୁଡ଼ା ଓ ଖଞ୍ଜାମେରା ଗାଁରେ। ଏହି ଉଭୟ ଗାଁ ପାହାଡ଼ିଆ ଅଞ୍ଚଳରେ ହୋଇଥିବାରୁ ସମସ୍ତ ଗ୍ରାମବାସୀ ଝରଣା ଓ ନାଳ ପାଣି ଉପରେ ନିର୍ଭର କରିଥାନ୍ତି। ସେମାନଙ୍କ ଲାଗି ସରକାର ବସୁଧା ଯୋଜନା ମାଧ୍ୟମରେ ଘରେ ଘରେ ପାଣି ଯୋଗାଇବା ପାଇଁ ଘର ଆଗରେ ପାଣି ଟ୍ୟାପ୍ ଲଗାଇଲେ, ତାହା ବି ତରବରିଆ ଭାବରେ ନିର୍ମିତ ହୋଇ ରହିଛି। କାମ ହେଉନି ଆଜ୍ଞା, କିଛି ପାଣି ଆସୁନି, ଆଉ କିଛି ଗୋଟେ ଦିନ ହେଲେ ପାଣି ପିଇବାକୁ ମିଳୁନି, କିଛି ମୋଟର ଉଠାଇ ପାରୁନି, ସେଟା ପାଇଁ କିଛି ପାଣି ଆସିପାରୁନି, କିଛି ପାଣି ପିଇବା ପାଇଁ କିଛି ମିଳୁନି, ଲୋକ ଯାକ ଅବସ୍ଥା ହେଇକି ରହିଛନ୍ତି। ମୋଟର ଉଠାଇ ପାରୁନି ବୋଲି କହୁଛନ୍ତି, ବେଶୀ ଅସୁବିଧା, ପିଇବା ପାଣି ନାହିଁ, କୂଅ ନାହିଁ, ନାଳ ପାଣି ଏତେ ଅବସ୍ଥାରେ ପିଉଛୁ। ଅନେକ ଜାଗାରେ ପାଇପ୍ ମଧ୍ୟ ଭାଙ୍ଗି ଯାଇଥିବା ବେଳେ ପାଣି ମୋଟରକୁ ମଧ୍ୟ କାଢ଼ି ନିଆଯାଇଛି। ନଳକୂପ ଅଛି ସତ, କିନ୍ତୁ କାମକୁ ନୁହେଁ। ଦୀର୍ଘ ସମୟ ଧରି ମାରିବା ପରେ ସେଥିରୁ ବାହାରୁଛି ମାଟିଆ ଆଉ ଗୋଳିଆ ପାଣି, ତାହା ବି ପିଇବା ପାଇଁ ଯୋଗ୍ୟ ନୁହେଁ। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଯାଇଛି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଆମେ ଡାବରାଗୁଡ଼ାରେ ପାଣିର ଅଭାବ ହେଉଛି ବୋଲିକିରି ବସୁଧା ଯୋଜନାରେ ଗୋଟେ ଖୁପଟି ନଳ କୂଅ ଗୋଟେ ଖୋଳା ହେଲା ସାର୍, କୂଅ ଖୋଳିକିରି ପାଇପ୍ ଯାକ ପଡ଼ିଲା, ପାଇପ୍ ପଡ଼ିଲା ପରେ ଟାଙ୍କି ବି ତିଆରି ହେଲା ଘାଟି ଉପରେ। ମାଝି ସାହି, ଡାବରାଗୁଡ଼ା, ପଟୁ ସାହି, ପଦନୀ ସାହି, ଏ ତିନି ଖଣ୍ଡ ଗାଁ ପଞ୍ଚାୟତ ଅଫିସ୍କୁ ଯିବା ପାଣି ଛାଡ଼ିବା ପାଇଁ। ମାତ୍ର ପାଣି ସାର୍ ଗୋଟେ ଦିନ ନା ଦୁଇ ଦିନ ମାତ୍ର ପାଣି ଛାଡ଼ିଲେ, ତାପରେ ସେ ଦିନଠୁ ଆଉ ପାଣି ଆଉ କାମ କରୁନି, ଅଚଳ ହେଇକି ପଡ଼ିଛି। ପାଣିକୁ ଅଧିକ ଜରୁରୀ ଆମର ଅଭାବ ପଡ଼ୁଛି, କାରଣ ପିଲା ଛୁଆ ଶାଶୁ ଶ୍ୱଶୁର ଏମାନଙ୍କୁ ପାଣି ପିଇବା ପାଣି ଦେବା ପାଇଁ ଆମକୁ ଅସୁବିଧା ହେଉଛି। ପାଣି ଗନ୍ଧିଆ ପାଣି ଆସୁଛି, ଆଉ ସେ ପାଣିକୁ ଆମେ ଚାଣିକି ନେଉ, ଆଉ ଚାଲୁଣି ନଥିଲେ ଆମେ ପିଇବା ପାଣି ପାଇପାରୁନୁ। ବସୁଧା ଜଳର ଅଭାବ ଆମମାନଙ୍କୁ ବହୁତ କଷ୍ଟ ଦେଉଛି, କାରଣ ଆମମାନେ ବସୁଧା ଜଳକୁ ଆମମାନେ ବିଶ୍ୱାସ କରି ରଖିଥିଲୁ, ଆଶା କରି ରଖିଥିଲୁ, କିନ୍ତୁ ସେ ଆଉ କ'ଣ ବସୁଧା ଜଳକୁ ଆମେ ପିଇ ପାରୁନୁ। ଜଳ ହିଁ ଜୀବନ ବୋଲି ପୋଷ୍ଟର ମାଧ୍ୟମରେ ପ୍ରଚାର ପ୍ରସାର କରୁଥିବା ଓ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନା କରାଯାଉଥିବା ଏହି ସମସ୍ତ ଯୋଜନା କାହା ସ୍ୱାର୍ଥରେ? ଖବର ପ୍ରସାରଣ ପରେ କେବେ ଓ କିଭଳି ପାଣି ଟୋପେ ପାଇପାରିବେ ଡାବରାଗୁଡ଼ା ଓ ଖଞ୍ଜାମେରା ଗ୍ରାମବାସୀ, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।